ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆପଣମାନେ ତ ସମସ୍ତେ ଘରେ ଉପମା କରୁଥିବେ। ମୁଁ ଆଜି ଆପଣମାନଙ୍କୁ ମୁଁ କେମିତି ଉପମା କରେ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଜି ଉପମା କରିବା ପାଇଁ ମୁଁ ପ୍ରଥମେ ସୁଜିକୁ ତେଲରେ ଭଲ ଭାବେ ଭାଜି ନେଇଛି। ଏବେ କରେଇରେ ତେଲ ଦେଇଦେଇଛି ଆଉ ସେଥିରେ କିଛି ସୋରିଷ ଆଉ ଜିରା ଦେଇଛି। ଆପଣମାନେ ଯେତେବେଳେ ଉପମା କରୁଛନ୍ତି, ସେଥିରେ ଅଳ୍ପ ଜିରା ଆଉ ଅଧିକା ସୋରିଷ ଦେବେ, ଯାହାଦ୍ୱାରା ଉପମାଟା ଖାଇବାକୁ ଭଲ ଲାଗେ। ଏବେ ସେଥିରେ କିଛି କଞ୍ଚା ବାଦାମ ଦେଇଦେଇଛି। ବାଦାମକୁ କିଛି ସମୟ ଭାଜି ନେବା। ଏବେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା, କିଛି କଟା କଞ୍ଚା ଲଙ୍କା ଏବଂ ସେଥିରେ କିଛି କଟା ପରିବା ଦେଇଦେବା, ଯେମିତିକି ଫୁଲକୋବି, ବିନ୍ସ, ଆଳୁ ଆଉ କିଛି ଗାଜର। ପରିବାକୁ ସବୁ ଛୋଟ ଛୋଟ କରି କାଟିକି ନେବେ, ଯାହାଦ୍ୱାରା ଉପମା ଖାଇବାକୁ ଭଲ ଲାଗିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ, ଅଳ୍ପ ରେଡ଼୍ ଚିଲି ପାଉଡ଼ର, କିଛି କରି ପାଉଡ଼ର। ଏବେ ସବୁକୁ ଦେଇ ଭଲ ଭାବେ ଆମେ ପରିବାକୁ ଭାଜି ନେବା। ଏବେ କଭର୍ କରି 5 ମିନିଟ୍ ପାଇଁ ପରିବାକୁ ସବୁ ସିଝିବା ପାଇଁ ଛାଡ଼ିଦେବା। ଏବେ କଭର୍ କାଢ଼ି ଦେଇଛି। ଦେଖୁଥିବେ, ଆମର ପରିବା ଭଲ ଭାବେ ଭାଜି ହେଇଗଲାଣି ଆଉ ପରିବା ବି ଅଳ୍ପ ସିଝିଗଲାଣି। ଏବେ ଏଇ ଟାଇମ୍ରେ ଆଗରୁ ଭାଜିକି ରଖିଥିବା ସୁଜି ଦେଇଦେବା ଆଉ ସୁଜି ଦେଇକି ପରିବା ସହିତ ଭଲ ଭାବେ ଭାଜିବା, ଯାହାଦ୍ୱାରା କି ସୁଜିଟା ଭଲ ଭାବେ ପରିବା ସହିତ ତା'ର ଯେଉଁ ପରିବାର କିଛି ତେଲ ଥାଏ, ସୁଜି ସେଇଟା ସୋକ୍ କରିନେବ ଆଉ ଭଲ ଭାବେ ଆମର ଉପମାଟା ହେବ। ଏବେ ଅଳ୍ପ ଅଳ୍ପ କରି ପାଣି ଆମେ ସୁଜିରେ ଦେବା। ସବୁ ଏକାଥରେ ପାଣି ଦେଇଦେବାନି। ଏକାଥରେ ପାଣି ଦେଲେ ସୁଜିଟା ମୁଣ୍ଡା ହେଇଯାଏ। ଅଳ୍ପ ଅଳ୍ପ କରି ପାଣି ଦେବା। ଏବେ ସୁଜିକୁ କଭର୍ କରିଦେବା ଏବଂ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖୁଥିବେ, ଆମର ସୁଜି ଉପମା ପୁରା ଭଲ ଭାବେ ହେଇଯାଇଛି ଏବଂ ସୁଜି ପୁରା ଭଲ ଭାବେ ଫୁଲି ଯାଇଛି। ଏବେ ଆମର ସ୍ୱାଦିଷ୍ଟ ସୁଜି ଉପମା ରେଡ଼ି। ଯଦି ଆପଣମାନଙ୍କୁ ମୋର ଏଇଭଳି ଭାବେ ସୁଜି ଉପମା ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହୁଛି, ନମସ୍କାର।